এইটা ମୁଁ କଣ ବନେଇଛି ଆପଣମାନଙ୍କ ମଧ୍ୟରୁ କେହି ଜଣେ ବି କହିପାରିବେନି ଯେତେବେଳେ ପର୍ଯ୍ୟନ୍ତ ଭିଡିଓଟିକୁ ଲାଷ୍ଟ ଯାଏଁ ନ ଦେଖିଛନ୍ତି। ମା ଏଇଠି ମତେ କଦଳୀ ଆଣି ଦେଇ କହୁଥିଲା ମୁଁ କଦଳୀ ଭାଜି ଦଉଛି ତୁ ଖାଇ ନେବୁ କାହିଁକି ନା କଦଳୀ ଗୁଡା ନ ଖାଇ ରହି ରହି ଖରାପ ହେଇଗଲା। ମୁଁ କହିଲି ନା ନା କଦଳୀ ଭାଜ ନା ମତେ ଦେ ମୁଁ ଗୋଟେ ବଢିଆ ଆଇଟମ ଆଜି କଦଳୀରେ କରିଦେବି। ମା ଘରୁ ଯାହା ବି ପନିପରିବା ଆଣୁଛି ସବୁ କିଛି ସରିଯାଉଛି ଲାଷ୍ଟକୁ ଏଇ କଦଳୀ କିଛିଟା ହିଁ ରହିଯାଉଛି। ଆଉ ଆଜିକାଲି ପନିପରିବା ରେଟ୍ ଯୋଉ ହେଲାଣି ତାପରେ ଇଏ ପୁଣି ବାଡି ପରିବା ଫିଙ୍ଗିବାକୁ ତ ଜମା ବି ଇଚ୍ଛା ହଉନି। ଆଜି ମୁଁ ଏଇ କଞ୍ଚା କଦଳୀରେ କଦଳୀ ଚିଲି ବନଉଛି ଆଉ କେମିତି ବନଉଛି ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ଫାଷ୍ଟ କଦଳୀ ଗୁଡାକୁ ଛଡେଇ ଛୋଟ ଛୋଟ କରି କାଟି ତାକୁ ଧୋଇ ରଖିଦେଲି। ତାପରେ କଦଳୀରେ 2 ଚାମଚ କର୍ଣ୍ଣଫ୍ଲୋର ଆଉ କିଛିଟା ମସଲା ଗୁଣ୍ଡ ପକେଇ ତାକୁ ଗୋଳେଇ କିଛି ସମୟ ପାଇଁ ମ୍ୟାରିନେଟ ହବାକୁ ରଖିଦେଲି। ଆଉ ସେ ମ୍ୟାରିନେଟ ହବା ଭିତରେ ମୁଁ ପିଆଜ କ୍ୟାପ୍ସିକମ ରସୁଣ ସବୁକୁ କାଟିନେଲି। ମୁଁ ଏଇଠି ଯେହେତୁ କଞ୍ଚା କଦଳୀକୁ ଛାଣୁଛି ମତେ ଟିକେ ଲୋ ଫ୍ଲେମରେ ଅଧିକ ସମୟ ଛାଣିବାକୁ ପଡିବ। ଆଉ ଯଦି ଆପଣମାନେ ସିଝେଇକି କରୁଛନ୍ତି ତାହେଲେ ବହୁତ କମ ସମୟରେ ହୋଇଯିବ। କଦଳୀ ଗୁଡିକୁ ଏମିତି ଗୋଟା ଗୋଟା କରି କ୍ରିସ୍ପି କରି ଛାଣି ନେଲି। ତାପରେ ମାକୁ ନେଇ ଦଉଥିଲି ଦେଖ ଲୁଣ ସବୁ ହେଇଛି କି ନାହିଁ। ସେ କହିଲା ହଁ ସବୁ କିଛି ଠିକ ହେଇଛି ଆଉ କିଛି ଦରକାର ନାହିଁ। ତାପରେ ଆଉ କଣ ଚିଲିର ପ୍ରୋସେସ ତ ସବୁ ଜାଣିଥିବେ। ଆଉ ତେଲରେ ଟିକେ ରସୁଣ ଦେଇଦେଲି। ରସୁଣ ଟିକେ ହୋଇଯିବା ପରେ ସେଥିରେ ପିଆଜ ଆଉ କ୍ୟାପ୍ସିକମକୁ ଦେଇ କିଛି ସମୟ ପାଇଁ ଭାଜି ନେଲି। ପିଆଜ ଆଉ କ୍ୟାପ୍ସିକମ ଟିକେ ସଫ୍ଟ ହେଇଯିବା ପରେ ସେଥିରେ ଚିଲି ସସ୍ ଟମାଟୋ ସସ୍ ସୋୟା ସସ୍ ଆଉ ଭିନେଗାରକୁ ଦେଇ ଟିକେ ସମୟ ପାଇଁ ଭାଜି ନେଲି। ତାପରେ ଛାଣିକି ରଖିଥିବା କଦଳୀ ସବୁକୁ ଦେଇ ଭଲ ଭାବରେ ମିକ୍ସ କରିନେଲି। ଲାଷ୍ଟରେ ରାଗ ପାଇଁ ଟିକେ ଗୋଲମରିଚ ଆଉ ଧନିଆ ପତ୍ରକୁ ଦେଇ ସବୁକୁ ମିକ୍ସ କରିନେଲି। ରେଡି ହବା ପରେ ସମସ୍ତଙ୍କୁ ଟେଷ୍ଟ କରିବାକୁ ଦେଲି। ଆଉ ଏତେ ଭଲ ହବ ବୋଲି ମୁଁ ଭାବିନଥିଲି।